ଆପଣ ସହିତ କଥା ହେଇଥିବେ, ମୋର ମୁଁ ସେ କଥା ଜାଣି ନାହିଁ। ତାଙ୍କ ସହିତ ମୋର ସମ୍ପର୍କ ମୁଁ ସୃଷ୍ଟି କରିବାକୁ ଯାଉଛି, ମୁଁ ନିଜେ ଯିବି ତାଙ୍କୁ ନିବେଦନ କରିବି। ଆପଣ ସେ ରାବଣଙ୍କ ସାଙ୍ଗରେ କଥା ହେବେ ନ ହେବେ ସେ କଥା ମୋର ଦରକାର ନାହିଁ। ମୋର ଦରକାର ଆଜି ପୃଥିବୀ ଧ୍ୱଂସାସ୍ତ୍ର ବିହୀନ ହଉ, ଏବଂ ଯେ ଆଜି ରୁଷିଆ ୟୁକ୍ରେନ ଯୁଦ୍ଧ ହଉ, ଆଜି ଯୋଉ ଭାରତ ବର୍ଷରେ ବିଭିନ୍ନ ଉତ୍ତରାଖଣ୍ଡରେ ମଧ୍ୟ ଯୋଉ ଭୂସ୍ଖଳନ ହଉଛି, ହିମାଚଳ ପ୍ରଦେଶରେ ହଉଛି, ହନୁମାନଙ୍କର ଶକ୍ତି ଯଦି ଗୋଟେ ଲଙ୍କା ଭଳି, ଗୋଟେ ରାବଣ ଭଳି ରାଜାର ମସ୍ତିଷ୍କକୁ ଗୋଳମାଳ କରିଦେଇ ପାରିଥିଲା, ତାହେଲେ ଆପଣଙ୍କର ଏଇ ହନୁମାନ ଶକ୍ତି ବିଶ୍ୱ ପାଇଁ ଦେଶ ପାଇଁ ରାଖୁ। ମୁଁ ନିଜେ ବି ଯିବି ବା ଚିଠି ଦେବି ବା ଫୋନରେ କଥା ହେବି, ଯଦି ମୁଁ ନ ଯାଇପାରିବି ମୋର ଭକ୍ତ ଶିଷ୍ୟ ମାନଙ୍କୁ ପଠେଇ ମୁଁ ସେମାନଙ୍କୁ ଦେଖା କରିବି ଏବଂ ତାଙ୍କୁ ଏଇ ନିବେଦନ କରିବି। ପ୍ରକୃତରେ ସେ କଥାଟା ସେ ଯିଏ ଚମତ୍କାର ଦେଖଉଛନ୍ତି ତାଙ୍କୁ ବି ସେୟା କହିବା। ଚମତ୍କାର ଦେଖେଇବା ପାଇଁ କେବଳ ବାଗେଶ୍ୱର ବାବା ନୁହନ୍ତି, ଅତୀତରେ ସାଇରାମଙ୍କ ପାଖରେ ଅନେକ ଚମତ୍କାର ଥିଲା, ତାଙ୍କୁ ମଧ୍ୟ ବଳିଆ ପ୍ରାର୍ଥନା କରିଥିଲା, ହେ ଭଗବାନ ସାଇରାମ ଆପଣ ଯୋଉଠି ବନ୍ୟା ବାତ୍ୟା ହଉଛି ଆପଣ ସେଠି ମଧ୍ୟ ଚାଉଳ ଡାଲି ପନିପରିବା ବ୍ୟବସ୍ଥା କରନ୍ତୁ। ତେଣୁ ଏଇଭଳି ଭାବରେ ଚମତ୍କାରିତା ଇଏ ଯୁଗ ଯୁଗ ଧରିକିରି ଅଛି। ତେଣୁ ଚମତ୍କାରିତାର ସତ୍ୟ କେତେ ମିଥ୍ୟା କେତେ ସେଟା ଅନୁଭବ ଜାଣିପାରିବେ, କିନ୍ତୁ ଆମେ କିଛି ନ ଜାଣିକିରି ଜଣକୁ ମିଛୁଆ କାହିଁ କହିବା। ଆଜ୍ଞା, ଯଦି ଆମେ କହିଛୁ ସେଟା ଗୋଟେ ଭୁଲ କଥା କହିଛୁ। ଓକେ, ଯେତେବେଳେ ଆମେ ଛତିଶଗଡ଼ରେ ମତେ ଇଣ୍ଟରଭ୍ୟୁ କଲେ ସେତେବେଳେ ମୁଁ ଯେତିକି ଶୁଣିଥିଲି ସେତିକି ଉପରେ କହିଲି, ଆଜ୍ଞା, କିନ୍ତୁ ବର୍ତ୍ତମାନ ମୁଁ ହଜାର ହଜାର ଶହ ଶହ ଲୋକଙ୍କ ଠାରୁ ତାଙ୍କର ପ୍ରଶଂସା ଶୁଣୁଛି। କେହି କିନ୍ତୁ ଅନୁଭବ କିଛି କରିନାହାନ୍ତି, ଖାଲି ସନାତନ ଧର୍ମ ଉପରେ କହୁଛନ୍ତି ବୋଲି ସମସ୍ତେ ଖୁସିରେ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।